ନିଜ ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କେଉଁଠି ମୁରୁଜ ପଡ଼ିଥିଲା ତ କେଉଁଠି ଝୋଟି ଚିତା। ନିଜ ଗାଁର ପୁଅ ମୁଖ୍ୟମନ୍ତ୍ରୀ ହୋଇ ଆସିଥିବାରୁ ଲୋକମାନଙ୍କର ଉତ୍ସାହ କହିଲେ ନ ସରେ। ସକାଳୁ ସକାଳୁ ସେମାନେ ଲିପାପୋଛା କରି ପୁରା ଗାଁକୁ ଆକର୍ଷଣୀୟ ଢଙ୍ଗରେ ସଜାଇଥିଲେ। ଜନ୍ମମାଟିରେ ଏଭଳି ସମ୍ବର୍ଦ୍ଧନା ମୁଖ୍ୟମନ୍ତ୍ରୀଙ୍କୁ ଅଭିଭୂତ କରିଥିଲା। ଏହାପରେ ରାଇକଳାଠାରୁ ଝୁମ୍ପୁରା ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ରୋଡ୍ ଶୋ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଝୁମ୍ପୁରା ବ୍ଲକର ଜନସାଧାରଣ। ମହିଳାମାନେ ପୁଷ୍ପ ବର୍ଷା କରି ମୋହନ ମାଝିଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ପରି ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ ମଧ୍ୟ ମୋହନ ମାଝି ତାଙ୍କ ସ୍କୁଲକୁ ଭୁଲି ନଥିଲେ। ରୋଡ୍ ଶୋକୁ କିଛି ସମୟ ବନ୍ଦ କରି ନିଜେ ପାଠ ପଢ଼ିଥିବା ଝୁମ୍ପୁରା ହାଇସ୍କୁଲକୁ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ହାଇସ୍କୁଲରେ 1987 ବ୍ୟାଚ୍ର ଛାତ୍ରମାନେ ମୁଖ୍ୟମନ୍ତ୍ରୀ ଭାବେ ନିଜ ସହପାଠୀଙ୍କୁ ପାଇ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ପାଖାପାଖି 37 ବର୍ଷ ପରେ ନିଜ ସହପାଠୀ ତଥା ସାଙ୍ଗମାନଙ୍କୁ ପାଖରେ ପାଇ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲରେ ମୋହନ ମାଝିଙ୍କ ସହ ବିତାଇଥିବା ସମୟ ଏବଂ ସ୍ମୃତି ସବୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ ସହପାଠୀମାନେ। ଝୁମ୍ପୁର ବଜାରରେ ମଧ୍ୟ ରାସ୍ତା କଡ଼ରେ ଅପେକ୍ଷା କରିଥିବା ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ବର୍ଷା କରି ସ୍ୱାଗତ କରିଥିଲେ। ବହୁତ ମଜା କରନ୍ତି, ହସାନ୍ତି ବି ଆମକୁ, ଆଉ ଆମ ସହିତ ମିଶନ୍ତି ଏବଂ ବହୁତ କନଷ୍ଟ୍ରକ୍ଟିଭ କଥା ମଧ୍ୟ କହନ୍ତି, ସବୁବେଳେ ଗଠନମୂଳକ କଥା ଯେ କେମିତି ଆମେ କେମିତି ସମସ୍ତେ ଭଲ ପାଠ ପଢ଼ିବା, ଭଲ ଆଗକୁ ଯିବା। ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଏ ମୋହନ ଭାଇ ପାଇଁ। ଆଜି ଆମେ ଯେତେ ସାଙ୍ଗ 60+ ଷ୍ଟୁଡେଣ୍ଟ 87 ବ୍ୟାଚ୍ର ଆମେ ଏକାଠି ହୋଇକରି ଏଇ ମିଳନ ଉତ୍ସବରେ ପୁରା ତାଙ୍କ ସାଙ୍ଗରେ ଆନନ୍ଦରେ ପୁରା ଇଏ ହେଇଛୁ, ସେଥିପାଇଁ ମାନେ ଆଉ କହିବା ପାଇଁ ମୋ ପାଖରେ କିଛି ଇଏ ନାହିଁ। ତାଙ୍କ ସରପଞ୍ଚ ସମୟରୁ ସେ ଅନେକ କାର୍ଯ୍ୟମୂଳକ କାମ କରିଛନ୍ତି, ଭଲ ଭଲ କାମ କରିଛନ୍ତି, ସମସ୍ତଙ୍କ ସହିତ ମିଶିଛନ୍ତି, ଛୋଟରୁ ବଡ଼ ବୃଦ୍ଧା ବୃଦ୍ଧି ସମସ୍ତଙ୍କ ସହିତ ସେ ହାତ ମିଳି ଚାଲିଛନ୍ତି। ତେଣୁ ଭାଇ ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ ଆମକୁ ବହୁତ ଗର୍ବ ଲାଗୁଛି। ଝୁମ୍ପୁରାରେ ପହଞ୍ଚିଲା ପରେ ସ୍ଥାନୀୟ ଦୁର୍ଗା ପଡ଼ିଆଠାରେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଝୁମ୍ପୁରାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସଭା ଶେଷ ହେବା ପରେ ପୁଣି ନିଜ ଗାଁ ରାଇକଳାକୁ ଫେରିଥିଲେ ମୁଖ୍ୟମନ୍ତ୍ରୀ। ଜନ୍ମମାଟିରେ ପହଞ୍ଚି ନିଜ ଘରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଘରେ ଭାଉଜମାନଙ୍କ ଦ୍ୱାରା ପ୍ରସ୍ତୁତ ଘରୋଇ ଦେଶୀ ଖାଦ୍ୟ ମଧ୍ୟାହ୍ନ ଭୋଜନରେ ଖାଇଥିଲେ ମୁଖ୍ୟମନ୍ତ୍ରୀ। ପଖାଳ ଭାତ, ଶାଗ ଭଜା, ଝୁଡ଼ୁଙ୍ଗ ଆଳୁ ଏବଂ କୁନ୍ଦୁରି ଭଜା, ଆଚାର, ଚଟଣି, ବଢ଼ିଚୁରା ଭଳି ଘରୋଇ ଖାଦ୍ୟ ଭୋଜନ କରିଥିଲେ ମୋହନ। ପାଖରେ ତାଙ୍କର ମା ବସି ଖୁଆଇ ଦେବାର ଦୃଶ୍ୟ ଭାବପୂର୍ଣ୍ଣ ଆବେଗ ସୃଷ୍ଟି କରିଥିଲା। ଶେଷରେ ଗାଁ ଲୋକଙ୍କ ସହ ବେଶ କିଛି ସମୟ ବିତାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ରାଇକଳା ଗ୍ରାମବାସୀଙ୍କ ଦୁଃଖ ସୁଖ, ସୁବିଧା ଅସୁବିଧା ପଚାରି ବୁଝିଥିଲେ ମାଟିର ପୁଅ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ସାରା ଓଡ଼ିଶାର ଦାୟିତ୍ୱ ଯେତେବେଳେ ମୋତେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଆଜି ମୋତେ ମିଳିଛି, ଏ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଏ ମୋ ପବିତ୍ର ମାଟି, ଏଇଠି ମୋର ଜନ୍ମ ହୋଇଥିଲା ଏ ରାଇକଳାରେ ଏବଂ ଏଇ ଘରେ, ଏବଂ ଏଇ ଘରର ପାଣି ପବନରେ ମୁଁ ଆଜି ବଡ଼ ହୋଇଛି, ଏବଂ ଆଜି ମୁଁ ଏ ମାଟିର, ଏ ମାଟି ଏତେ ଶକ୍ତିଶାଳୀ ଏବଂ ପବିତ୍ରତା ଅଛି ଏ ମାଟିରେ, ଆଜି ମୁଁ ବଢ଼ିଛି ଏବଂ ଜନ୍ମ ହେବା କାରଣରୁ ଆଜି ମୋତେ ମଧ୍ୟ ଏଠି ଆଶୀର୍ବାଦ ମିଳିଛି, ଆଉ ଆଜି ମୁଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହୋଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ। ଆଜି ଟିକେ ଅଲଗା ପ୍ରକାର, ଯେହେତୁ ବଡ଼ ପଦବୀ ମିଳିଛି, ଯାହା ହେଲେ ବି ଆମକୁ ପ୍ରୋଟୋକଲ୍ରେ ରହିବା ପାଇଁ ପଡ଼ୁଛି।
ଖୁସି ଲାଗୁଛି ଆଉ ଘରକୁ ଆସୁଛନ୍ତି ଯେତେବେଳେ ଆଉ ଆମକୁ ବହୁତ ଖୁସି ଲାଗୁଛି ଆଉ ଯେମିତି ନର୍ମାଲ ରୋଷେଇ ହୁଏ ସେମିତି ନର୍ମାଲ ହିଁ କରିଛୁ ଆଉ ସ୍ୱତନ୍ତ୍ର ସେମିତି କିଛି ବିଶେଷ କରିନି ଯେଉଁ ତାଙ୍କର ଖାଦ୍ୟ ପସନ୍ଦ ସେଇଟା ହିଁ କରିଛୁ ତାଙ୍କୁ ତ ଶାଗ ପଖାଳ ସ୍ୱତନ୍ତ୍ର ଶାଗ ପଖାଳ ପସନ୍ଦ ତା ସାଙ୍ଗକୁ ବାଇଗଣ ପୋଡ଼ା ବାକି ରହିଛି ବାଇଗଣ ପୋଡ଼ିକି ଆମେ ରେଡ଼ି କରିକି ତେଣୁ ଏହି ଅବସରରେ ରାଇକଳାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ନିଜ ଗାଁରେ ଲୋକଙ୍କ ଅଭିଯୋଗ ଏବଂ ଦାବିପତ୍ର ଗ୍ରହଣ କରିଥିଲେ ପିପୁଲ୍ ସିଏମ୍ ମୋହନ ଚରଣ ମାଝୀ କେନ୍ଦୁଝରରୁ ମାଷ୍ଟର ସରିଣମଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।